ବର୍ତ୍ତମାନ ରାସ୍ତାକୁ ବାହାରିଲୁ, ଗାଡ଼ି ଚାଲିଲା। ଆଉ ବାକି ରାସ୍ତାରେ କହୁଛି ଏଇ ଦେଖିପାରୁଥିବେ ଘୋଡ଼ା ଗାଈ ଚୋର ବେଳେ ଦେଖା ଯାଉଛନ୍ତି ସବୁ। ଦେଖ ଗାଈ ଚୋର। पुलिस पकड़ ना होना ମାନେ ଯାହା କେମିତି ଲାଗୁଛି? ପ୍ରକୃତିର ସୌନ୍ଦର୍ଯ୍ୟ। ଗଣ୍ଡା ହାତୀ, ଏବେ ଯିବା ଗାଧୋଇବା। ଆମର ଗଣ୍ଡା ହାତୀ ବ୍ଲଗ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।